ମୁଁ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ। ଆପଣମାନଙ୍କ ପାଇଁ ଅନେକ ସାରେ କଥା କହିବାର ଅଛି, କାହିଁକିନା ଏବେ ଖରାଦିନ, ଯେଉଁଥିରେ କି ଆପଣମାନେ ଦେଖିବେ ଯେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ବାହାରେ ଠିଆ ହେଇପାରୁନୁ। କଷ୍ଟ ହେଉଛି ଯେ ଉତ୍ତାପ ବଢ଼ି ବଢ଼ି ଚାଲିଛି। ତ ଆମର ଜଣେ ଆମେ ଜଣେ ନାଗରିକ ହିସାବରେ ଆମର ମଧ୍ୟ ଦେଶ ପ୍ରତି କିଛି କର୍ତ୍ତବ୍ୟ ଅଛି ଏବଂ ନିଜ ପ୍ରତି ମଧ୍ୟ କର୍ତ୍ତବ୍ୟ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, କାହିଁକିନା ଗୋଟେ ଅମୂଲ୍ୟ ହେଉଛି ଆମ ଜୀବନ। ଆଉ ଏ ଜୀବନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଗଛ ଲଗେଇବା। ସମସ୍ତେ ଆମେ ଗଛ କାଟୁଛୁ, କିନ୍ତୁ ଗଛ ଲଗେଇବା ପାଇଁ ଆମ ପାଖରେ ସମୟ ନାହିଁ। ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା ଯେ ନିଶ୍ଚିତ ଭାବରେ ମୋର ମଧ୍ୟ ଗୋଟେ ଗୀତ ଅଛି, "ଜାଗରେ ଜାଗରେ ସବୁଜ ଓଡ଼ିଶା ପାଇଁ ଲାଗରେ"। ନିଶ୍ଚିତ ଭାବରେ ଗୀତକୁ ଦେଖିବେ ଯେ ଗୀତରେ ଏଇଆ ଅଛି, ଜାଗ କବି କଳାକାର ଛାତ୍ର ଯୁବ ମୋ ମାଟିର ସବୁଜ ଓଡ଼ିଶା ପାଇଁ ଲାଗରେ ଜାଗରେ ଜାଗରେ। ଆମେ ଯୁବକ ସମାଜ ମାନଙ୍କୁ ଆହ୍ୱାନ ଦଉଛି ଯେ ଆମ ପାଖରେ ନିଶ୍ଚିତ ଭାବରେ କିଛି ସମୟ ସାମାଜିକ କାମ ପାଇଁ ନିଶ୍ଚିତ ଭାବରେ ଆମେ ଲଗେଇବା ଦରକାର। ଗଛ ଲଗେଇବା ଏବଂ ଜୀବନକୁ ସୁରକ୍ଷା ରଖିବା। ଆମେ ସବୁବେଳେ ଦେଖିଛେ ଯେ ଆମେ ଯେତେବେଳେ ଗଛ କୋଉଠି ଛାଇ ଅଛି, ନିଜେ ଠିଆ ହେଇଯାଉଛୁ, ନିଜେ ନେଇକି ଗାଡ଼ି ଥୋଇ ପାରୁଛୁ, ନିଜେ ସାଇକେଲଟେ ଥୋଇ ଦଉଛୁ, କିନ୍ତୁ କେବେ ଭାବୁନୁ ଏ ଗଛଟି କିଏ ଲଗେଇଥିଲା। ତେଣୁ ଆମର ନିଜର ଗୋଟେ ସାମାଜିକ କର୍ତ୍ତବ୍ୟ ରହୁଛି ଗଛ ଲଗେଇବା ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯେ ଏଇ ଖରାଦିନ ପାଇଁ ଦେଖିବେ ଜୀବଜନ୍ତୁ ବା ଚଢ଼େଇ ଏମାନେ ମରିଯାଆନ୍ତି, କାହିଁକି ନା ସେମାନେ ପାଣି କୌଣସି ଜାଗାରେ ପାଆନ୍ତିନି। ଆଉ ସହରରେ ସମସ୍ତେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଘର ଆଗରେ ହଉ ବା ଆପଣ ଖୋଲା ଜାଗାରେ ଗୋଟେ କୁଣ୍ଡ ହଉ, ନହେଲେ କୋଉଥିରେ ବି ଆପଣ କିଛି ବି ପାଣି ଦିଅନ୍ତୁ, ଯୋଉଥିରେ କି ଗାଈ ହଉ, ଗୋରୁ ହଉ ବା ପଶୁ ପକ୍ଷୀ କିଛି କିଛି ପାଣି ପିଇବେ। ଏବଂ ମୁଁ ମଧ୍ୟ ମୋ ଷ୍ଟୁଡିଓ ଆଗରେ ଗୋଟେ କୁଣ୍ଡ ରଖିଛି, ଯୋଉଥିରେ କି ମୁଁ ଦେଖିଛି ଯେତେବେଳେ ଗୋଟେ ଚଢ଼େଇ ଡହଳ ବିକଳ ହେଇଥିଲା, ସେଇଦିନ ମୁଁ ଲକ୍ଷ୍ୟ କରିଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଗୋଟେ କୁଣ୍ଡ ଆଣିକି ରଖିଥିଲି। ମୁଁ ଆଶା କରୁଛି ଯେ ଆପଣମାନେ ମଧ୍ୟ ସମସ୍ତେ କରନ୍ତୁ, କାହିଁକିନା ଗୋଟେ ଜୀବନ ବହୁତ ମୂଲ୍ୟବାନ ଆମ ପାଇଁ। ଆମ ଆଗରେ ଆମେ କେବେ ଦେଖିବାନି ଯେ ଗୋଟେ ଜୀବନ ଚାଲିଯାଉ। ସମସ୍ତେ ଆମେ ନିଜ କର୍ତ୍ତବ୍ୟ ପାଇଁ ଆମେ କିଛି କାମ କରିବା। ଆଉ ମୁଁ ଧନ୍ୟବାଦ ଦେବି ୟୁଏସ୍ଆଇ ଫାଉଣ୍ଡେସନ, ଯିଏକି ସାମାଜିକ କାମରେ ସବୁବେଳେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଗଛ ଲଗା ହଉ ବା ଅନେକ ସାରା ସାମାଜିକ କାମରେ ସେମାନେ ଜଡ଼ିତ। ଆଉ ମୁଁ ଶୁଭେଚ୍ଛା ଦେବି ଏଇଭଳିଆ କାର୍ଯ୍ୟକ୍ରମ ସମସ୍ତେ ଯୁବକ ସମାଜ ମାନଙ୍କ ପାଇଁ। ଯେତେବେଳେ ଆମେ ସମସ୍ତେ ଗଛ ଲଗାଉଛୁ, ଗୋଟେ ଖୁସି ଲାଗୁଛି, କାହିଁକି ନା ସେଇ ଗଛ ଯେ 10 ବର୍ଷ ପରେ ଅନ୍ୟ କାହାର ସାହାରା ହେଇପାରୁଛି, ତାକୁ ଦେଖିଲେ ଖୁସି ଲାଗେ। ଏବଂ ମୁଁ ଅନେକ ସାରେ ମାନେ ଗ୍ରୀନ୍ କ୍ଲବ ସହିତ, ମୁଁ ଅନେକ ସାରେ ଗ୍ରୀନ୍ କ୍ଲବ ସହିତ ଜଡ଼ିତ, ଯୋଉଥିରେ କି ମୁଁ ନିଜେ ଗଛ ଲଗାଏ ଏବଂ ମୁଁ କେବେ ଭାବିନଥାଏ ଯେ ଆର ବର୍ଷ ପୁଣି ଗଛର ଦାୟିତ୍ୱରେ ମୁଁ ଆଉଥରେ ଆସିବି, କାହିଁକିନା ନିଜକୁ ଆମେ ସାମିଲ କରିବା ଯେ ଗୋଟେ ସାମାଜିକ କର୍ମୀ ହିସାବରେ ଗଛ ଲଗାଇବା ଏବଂ ଜୀବନ ବଞ୍ଚେଇବା ଏବଂ ଗୋଟେ ସାମାଜିକ କର୍ମୀ ହେଇକି ଆମେ ନିଜକୁ ଗଢ଼ି ତୋଳିବା। ଇଏ ହେଉଛି ଗୋଟେ ପ୍ରଥମ ନାଗରିକର କର୍ତ୍ତବ୍ୟ। ଜୟ ଜଗନ୍ନାଥ।